ଭାଇ ମାନେ ସ୍ୱାଗତ କରୁଛୁ ଆମର ନୂଆ ଚ୍ୟାନେଲ ଟୋଟାଲି ଓଡ଼ିଆକୁ। ଆଜି ଆମେ ଗୋଟେ ଟ୍ରାଭେଲ ବ୍ଲଗ୍ ସୁଟ୍ କରିବାକୁ ଯାଉଛୁ, ଯୋଉଟାକି ଆମର ଟ୍ରିପ୍ ଟୁ ଓଡ଼ିଶା ଚ୍ୟାନେଲରେ ଆସିବ। ଭାଇ, ମୁଁ ଆଉ ବାପା, ଏକଡ଼େ ଭାଉଜ ବି ଯାଉଛନ୍ତି ଆମ ସାଙ୍ଗରେ, ସାଙ୍ଗ ହେଇକି ସମସ୍ତେ ଆମେ ଯାଉଛୁ। ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆମର ଯେଉଁ ଆର ହିନ୍ଦୀ ଭିଡ଼ିଓଟା, ଡକ୍ୟୁମେଣ୍ଟାରୀ ଭିଡ଼ିଓଟା, ସେଇଟା ଟ୍ରିପ୍ ଟୁ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବ। ଏବେ ଆମେ ଜଷ୍ଟ ବରମୁଣ୍ଡା କ୍ରସ୍ କଲୁ, ସକାଳୁ ସକାଳୁ ଶୀତ ବି ଟିକେ ଟିକେ ଲାଗୁଛି। ବର୍ତ୍ତମାନ ଆମେ ଗାଡ଼ି ଭିତରେ କାଚ ଦେଇକି ବସୁଛୁ, କିଛି ଏତେ ଶୀତ ବି ଲାଗୁନି। ବାହାର ପୁରା କୁହୁଡ଼ି ହେଇଛି, ଆପଣ ଦେଖିପାରୁଥିବେ। ଭୁବନେଶ୍ୱରରୁ ମଙ୍ଗଳାଯୋଡ଼ି 75-80 କିଲୋମିଟର ପାଖାପାଖି ହବ। ଆଉ ମଙ୍ଗଳାଯୋଡ଼ି ଆଜି କ'ଣ ଅଛି, ପକ୍ଷୀ ପକ୍ଷୀ ସବୁ ଅଛନ୍ତି ଦେଖିବା ପାଇଁ। ଆଉ ଶୀତ ଦିନେ ବେଶୀ ସେଠି ପକ୍ଷୀ ଆସନ୍ତି ବୁଲିବା ପାଇଁ, ବାହାର ପକ୍ଷୀ। ତ ଆମେ ଯିବା, ସେଇଟା ଦେଖିବା କେମିତି କ'ଣ ହେଇଛି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଅଛି ସେଠି, ପକ୍ଷୀ ସବୁ ଆସୁଛନ୍ତି। ଆଉ ତାର ସିନେମାଟିକ୍ ଭିଡ଼ିଓଟା ତ ଆପଣମାନେ ଟ୍ରିପ୍ ଟୁ ଓଡ଼ିଶାରେ ଦେଖିବେ, ପୁରା ମୋବାଇଲ୍ରେ ହବ। ତା ପାଇଁ ଲେନ୍ସ ବି ଆଣିଛି, ଗୋଟେ ବଡ଼ ଲେନ୍ସଟା ବି ଆଣିଛି। ବର୍ତ୍ତମାନ ଖଣ୍ଡଗିରି ଛକ ଏଇଟା ଆମେ ପାସ୍ କରୁଛୁ। ଜାମ୍, ପ୍ରବଳ ଜାମ୍ ରହୁଛି। ପୋଲ କାମ କେବେ ସରିବ କିଛି ଜଣାପଡ଼ୁନି, ପୋଲଟା କମ୍ପ୍ଲିଟ୍ ହେଇଗଲେ ଆକ୍ଚୁଆଲି ବଢ଼ିଆ ଫ୍ରି ହେଇଯିବ ପୁରା ରୋଡ଼ଟା। ସର୍ଭିସ ରୋଡ ବହୁତ ଜାମ୍ ରହୁଛି। ବର୍ତ୍ତମାନ ମୁଁ ମାଇକ୍ ସେଟ୍ କରୁଛି, ମାଇକ୍ ସେଟ୍ କଲା ପରେ ତାର ଆମର ଇଣ୍ଟ୍ରୋ ପାଇଁ ଯିବ, ଏଇନା ସର୍ଟ ଯିବ। ଦେଖୁଛନ୍ତି ବର୍ତ୍ତମାନ ମୁଁ ମାଇକ୍ଟା ଯେଉଁ ସେଟ୍ କରିସାରିଲେ ଟିକେ ଜିନିଷ ଲଗେଇବା। ଏଇଟା ମୁଁ
ବୋହିଆର ମାଇକ୍ଟା ୟୁଜ୍ କରୁଛୁ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି ଲିଙ୍କ୍ଟା ଦେଉଛି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍ଟା, ସେ ଲିଙ୍କ୍ରୁ ଯାଇକି କିଣିବେ ମାଇକ୍ଟା। ବହୁତ ବଢ଼ିଆ ମାଇକ୍ଟା ଏଇଟା। ବର୍ତ୍ତମାନ ସରିଗଲା ଆମର ମାଇକ୍ଟାକୁ କଢ଼ା ଚାଲିଲେ, ମାଇକ୍ଟା କାଢ଼ିଦେଲା ପରେ ପୁରା କମ୍ପ୍ଲିଟ୍। ବହୁତ ଦିନ ପରେ ଇଣ୍ଟ୍ରୋ କହିଲି, ବହୁତ ଭୁଲ ଭାଲ ହେଲା, ଆପଣ ଦେଖିବେ ପୁରା ମସ୍ତ। ବର୍ତ୍ତମାନ ଫାଷ୍ଟ ଟୋଲ ଆସିଗଲା, ଏଇଠି ଫାଷ୍ଟ ହେବା ଫାଷ୍ଟ ସବୁ ଫାଷ୍ଟ ଟୋଲ ଆସିଗଲା। ବର୍ତ୍ତମାନ ବର୍ତ୍ତମାନ ଆମେ ରାମେଶ୍ୱର ପହଞ୍ଚିଗଲେ, ଆଉ ଯିବା ଟିକେ ଜଳଖିଆ ଖାଇଦେବା। ଏଠି ବଢ଼ିଆ ଜଳଖିଆ ମିଳେ ବୋଲି କ'ଣ ଆମେ ଶୁଣିଛୁ, ଟିକେ ଜଳଖିଆ ଖାଇବା। ତାପରେ ଶୁଣିଛୁ କ'ଣ, ଆମେ ଯେତେବେଳେ ବି ଯାଉ ପ୍ରାୟ ବରହମପୁର ଜଳଖିଆ ଏଠି ଖାଇକି ଯାଉ, କାରଣ ଏଇଟା ବଢ଼ିଆ ଖାଇବା ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଅଛି, ଖାଇବା ଟିକେ, ତାପରେ ଆଗକୁ ଯିବା।
ଯେତେବେଳେ ଆସିବେ ରାମେଶ୍ୱର ପାଖରେ ଏ ଦୋକାନରେ ଖାଇବେ। ଦୋକାନ ନାଁ ହେଉଛି ମୁଁ କହିଲେ ମା ତାରିଣୀ ଟିଫିନ୍ ସେଣ୍ଟର। ମା ତାରିଣୀ ଟିଫିନ୍ ସେଣ୍ଟର ହେଲା, ଏଇଠିକି ଆସିବେ, ଏଇଠି ଖାଇବେ ବଢ଼ିଆ। ମାନେ ବରା ଆଉ ଚପ୍ ପୁରା ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ ତାତିଛି ପ୍ରବଳ, ମସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ ଭିଡ଼, ମାନେ ଏରିଆରେ କେତେ ଭିଡ଼ ହେଇଛି। ମାନେ ଏଇଟା ସ୍ପେଶିଆଲି ଖାଲି ଟିଫିନ୍ ପାଇଁ ଏଠି ଲୋକ ରହୁଛନ୍ତି। ସକାଳୁ ସକାଳୁ ବଢ଼ିଆ ଟିଫିନ୍ ମିଳେ। ଆଉ ପାଖରେ ଦେଖିପାରୁଥିବେ ଗୋଟେ ପାହାଡ଼ଟା ବି ଅଛି, ପୁରା ସିନିକ୍ ଭ୍ୟୁ, ବଢ଼ିଆ ଦେଖାହବ। ଠିଆ ହେବେ ସକାଳୁ ସକାଳୁ ପୁରା, ମାନେ ଶୀତ ଦିନେ ଆସି ଏଠି ଖାଇବେ, ଗୋଟେ ତାର ମଜା ପୁରା ଅଲଗା ପ୍ରକାର ଲାଗିବ। ମୁଁ ଖାଇଟା ଖାଇଦିଏ, ତାପରେ ଆଗକୁ ଯିବା, ପୁଣି କଥା ହେବା। ପହଞ୍ଚିବା ଆମେ ଆମ ଜାଗା ମୁଣ୍ଡରେ। ଏଠି 25 ଟଙ୍କାର ବରା, ମସ୍ତ ବରା ମିଳୁଛି, ଆପଣ ଯେତେବେଳେ ବି ଆସିବେ ବରା।